କୁମଣ୍ଡ ଗ୍ରାମରେ ନବବଧୁଙ୍କ ମୃତ୍ୟୁ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ ଅନୁଗୁଳ ସଦର ଥାନା ଅନ୍ତର୍ଗତ କୁମଣ୍ଡ ଗ୍ରାମର ରମେଶ ସାହୁଙ୍କ ପୁଅ ରାଜେଶ ସାହୁ କଣିଆ ଏନ୍ଟି ପିସି ବିଜିଗୋଳ ଗ୍ରାମର କୋକଳ ସାହୁଙ୍କ ଝିଅ ଜ୍ୟୋତି ସାହୁ ଗତ ଦୁଇ ବର୍ଷ ହେଲା ଭଲ ପାଇ ବିବାହ କରିଥିଲେ ସବୁକିଛି ଠିକ୍ ଭାବରେ ଚାଲିଥିଲା ଉଭୟ ବିବାହରେ ଖୁସି ଥିଲେ କିନ୍ତୁ ବିବାହର କିଛି ମାସ ପରେ ଯୌତୁକକୁ କେନ୍ଦ୍ର କରି ଜ୍ୟୋତିଙ୍କୁ ଶାଶୁଘର ଲୋକ ନିର୍ଯାତନା ଦେବାକୁ ଲାଗିଲେ ତେବେ ଜ୍ୟୋତିଙ୍କ ବାପାର ଚାରି ବର୍ଷ ପୂର୍ବରୁ ଦେହାନ୍ତ ହୋଇଥିବା ବେଳେ ଏକଥା ମାଆ କୋକଳଙ୍କୁ ଜଣାଇଥିଲେ ଓ ଉଭୟ ପରିବାରକୁ ନେଇ ସମାଧାନ ହୋଇଥିଲା ଜ୍ୟୋତିଙ୍କ ଭାଇ ବାହାରେ ରହୁଥିବା ବେଳେ ସେ ଆସିଲେ ଜ୍ୟୋତିଙ୍କ ବାବଦରେ ସମସ୍ତ ଜିନିଷପତ୍ର ଦିଆଯିବ ବୋଲି ମଧ୍ୟ କହିଥିଲେ କିନ୍ତୁ ଆଜି ସକାଳେ ହଠାତ୍ ଜ୍ୟୋତିଙ୍କ ମାଆଙ୍କ ପାଖକୁ ରାଜେଶ ଫୋନ୍ ଦ୍ୱାରା ଜଣାଇଲେ ଜ୍ୟୋତି ଆଉ ନାହିଁ ଆମ ଭିତରେ ଟିକେ ଝଗଡ଼ା ହୋଇଥିଲା ମୁଁ ବାହାରକୁ ଯାଇଥିଲି କିଛି ସମୟ ପରେ ଆସି ଦେଖିଲି ଜ୍ୟୋତି ଲୁଗାରେ ରସି ଲଗାଇ ଦେଇଛି ମୁଁ ମେଡ଼ିକାଲରେ ଅଛି ଶୀଘ୍ର ଆସ ସାଙ୍ଗେ ସାଙ୍ଗେ ମା' କୋକଳଙ୍କ ସହ ପରିବାର ଲୋକେ ଆସିଥିଲେ ଆସି ଜାଣିବାକୁ ପାଇଲେ ଝିଅର ମୃତ୍ୟୁ ହୋଇଛି પાઈ આમ ઝીઓકુ શાશુઘર લોકે મારી સદર થાન અભિગ કરી કરતલે માં કોકિલા પુલસ અભિગપીય ઘટણાર તદંત આરંભ કરી છે અનગુળ રાજકીકિશોર ભૂતિયા રિપોર્ટ એકુજ